ଓଡ଼ିଶାରେ ପ୍ରଥମ କରି କୋଣାର୍କର ମାଧିପୁର ଛକଠାରେ ଖୋଲିଲା ଦିବ୍ୟାଙ୍ଗ ସ୍ୱାବଲମ୍ବନ କେନ୍ଦ୍ର। ସୂଚନାଯୋଗ୍ୟ କି ମଙ୍ଗଳବାର କୋଣାର୍କସ୍ଥିତ ମାଧିପୁର ଛକଠାରେ ଗେଲ୍ ଗ୍ୟାସ୍ ଲିମିଟେଡ୍ ନ୍ୟାସନାଲ ହ୍ୟାଣ୍ଡିକ୍ରାଫ୍ଟ ଫାଇନାନ୍ସ ଡେଭଲପମେଣ୍ଟ କର୍ପୋରେସନ ANHAFDC ପକ୍ଷରୁ ଏହି କେନ୍ଦ୍ର ଖୋଲାଯାଇଛି। ଦିବ୍ୟାଙ୍ଗମାନଙ୍କୁ ସ୍ୱାବଲମ୍ବନ କରିବା ଲକ୍ଷ୍ୟ ନେଇ ଏହି କେନ୍ଦ୍ର ଖୋଲାଯାଇଥିବା ବେଳେ ଏଥିରେ ଦିବ୍ୟାଙ୍ଗମାନଙ୍କୁ ମୋବାଇଲ ମରାମତି ଓ ସିଲେଇ ଶିକ୍ଷା ସମେତ ଅନ୍ୟାନ୍ୟ ପ୍ରଶିକ୍ଷଣ ଦିଆଯିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗେଲ୍ ଗ୍ୟାସ୍ର KVS ପ୍ରଧାନ, ANHAFDCର ଚିଫ୍ ମ୍ୟାନେଜର ମନୋଜ କୁମାର ସାହୁ, ଅଲିମ୍କୋର ସର୍ଭିସ ମ୍ୟାନେଜର ରାଜଦେବ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟ ନେଇ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଗେଲ୍ ଗ୍ୟାସ୍ ମ୍ୟାନେଜର ଶ୍ରୀ ପ୍ରସାଦ ସୂଚନା ଦେଇଥିବା ବେଳେ ଭାରତବର୍ଷରେ ମୋଟ 6ଟି ସ୍ଥାନରେ ଏଭଳି ସ୍ୱାବଲମ୍ବନ କେନ୍ଦ୍ର ଖୋଲାଯାଇଥିବା ବେଳେ ଓଡ଼ିଶାର ପ୍ରଥମ କରି କୋଣାର୍କଠାରେ ଏହି କେନ୍ଦ୍ର ଖୋଲାଯାଇଥିବା ସୂଚନା ଦେଇଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳ ସମେତ ଓଡ଼ିଶାର ଯେକୌଣସି ଦିବ୍ୟାଙ୍ଗ ବ୍ୟକ୍ତି ନାମ ପଞ୍ଜୀକରଣ କରି ପ୍ରଶିକ୍ଷଣ ନେଇପାରିବେ ବୋଲି ସୂଚନା ଦେଇଥିଲେ। ANHAFDCର ଚିଫ୍ ମ୍ୟାନେଜର ଶ୍ରୀ ସାହୁ ଯୋଗଦେଇ ଏହି ସ୍ୱାବଲମ୍ବନ କେନ୍ଦ୍ରରେ ବର୍ଷକୁ 120 ଜଣ ଦିବ୍ୟାଙ୍ଗଙ୍କୁ ପ୍ରଶିକ୍ଷଣ ଦିଆଯିବ। 3 ମାସ ଧନ୍ଦାମୂଳକ ତାଲିମ ପରେ ଶିକ୍ଷାର୍ଥୀମାନଙ୍କୁ 3000 ଟଙ୍କାର ଆର୍ଥିକ ସହାୟତା ରାଶି ସହ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ। ଆଲମିକୋର ସର୍ଭିସ ମ୍ୟାନେଜର ଶ୍ରୀ ଦେଓ ସ୍ୱାବଲମ୍ବନ କେନ୍ଦ୍ରରେ ନାମ ପଞ୍ଜୀକରଣ କରିବା ପରେ ସେମାନଙ୍କର ସହାୟକ ଉପକରଣ ଯଥା ଆଶାବାଡ଼ି, ଶ୍ରବଣ ଯନ୍ତ୍ର, ଟ୍ରାଇସାଇକେଲ, ହୁଇଲଚେୟାର, ମୋଟର ଗାଡ଼ି ମାଗଣାରେ ଯୋଗାଇ ଦିଆଯିବ ସହ ମରାମତି କରାଯିବ ବୋଲି ସୂଚନା ଦେଇଥିଲେ। କୋଣାର୍କରେ ଏହି ସ୍ୱାବଲମ୍ବନ କେନ୍ଦ୍ର ଖୋଲିବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ଦିବ୍ୟାଙ୍ଗ ବିଶେଷ ଭାବେ ଉପକୃତ ହେବା ସହ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱାବଲମ୍ବନ କେନ୍ଦ୍ର ମୁଖ୍ୟ ପୃଥ୍ୱୀରାଜ ସାହୁ ପରିଚାଳନା କରିଥିଲେ। ଯଦି କୌଣସି ଦିବ୍ୟାଙ୍ଗ ବ୍ୟକ୍ତି ସେମାନେ ସ୍ୱାବଲମ୍ବୀ ହେବା ଲାଗି ସ୍ୱାବଲମ୍ବନ କେନ୍ଦ୍ରରେ ନାମ ପଞ୍ଜୀକରଣ କରିବା ଲାଗି କେନ୍ଦ୍ର ମୁଖ୍ୟ ପୃଥ୍ୱୀରାଜ ସାହୁଙ୍କ ମୋବାଇଲ ନମ୍ବର 9178684468ରେ ଯୋଗାଯୋଗ କରିପାରିବେ ବୋଲି ସୂଚନା ମିଳିଛି। ନମ୍ବରଟି ଆଉଥରେ କହି ରଖୁଛୁ 9178684468ରେ ଯୋଗାଯୋଗ କରିପାରିବେ ବୋଲି ସୂଚନା ମିଳିଛି।